ସବୁ ସମୟରେ ରାତିରେ ଆପଣ ବରା ସହିତ ଚଟଣି ଖଟା ସାମ୍ବର ସବୁବେଳେ ଆପଣଙ୍କୁ ମିଳିବ ଏଠି। ଆପଣ ରାତି ଅଧରେ ବି ଯଦି ଆପଣ ବରା ଖୋଜନ୍ତି କିମ୍ବା ଆପଣଙ୍କର କିଛି ଅଲଗା କିଛି ଆଇଟମ୍ ଖୋଜନ୍ତି ତ ମିଳିବ ଏଠି। ମାର୍କେଟ ଏବେ ସନ୍ଧ୍ୟା ଟିକେ ରସ୍ ଅଛି, ଏବେ ମାର୍କେଟରେ ସବୁ କିଛି ବିକ୍ରି ହୁଏ। ଏବେ ଦେଖିବା ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା ଦେଖେଇବି ଗଜରା। ଏଠି ରାତିରେ ଗଜରା ହିଁ ମିଳେ ଆଉ ଲୋକ ବହୁତ ମାତ୍ରାରେ ବି କିଣନ୍ତି ଗଜରା। ଆଉ ଏପଟେ ଆସି ଦେଖୁଛି ଏଠି ଫ୍ରେଶ୍ ଲେମ୍ବୁ ଆପଣଙ୍କୁ ମିଳିଯାଉଛି। ଏଠି ଫ୍ରେଶ୍ ଲେମ୍ବୁ ଅଛି ଏଠି। ଆଉ ସକାଳୁ ଏମାନେ ଆସନ୍ତି ଆଉ ଜଷ୍ଟ ଏବେ ମାର୍କେଟ କ୍ଲୋଜ୍ ହେବାକୁ ଯାଉଛି, କାହିଁକିନା ରାତି 10ଟା ପରେ ମାର୍କେଟ ବହୁତ ଜଲ୍ଦି କ୍ଲୋଜ୍ ହେଇଯାଏ। ବେଶୀ ରସ୍ କରନ୍ତିନି, ଆମ ଓଡ଼ିଶା ମାର୍କେଟ ଭଳିଆ ନୁହଁ। ଫିଲହାଲ ଏଠି ଛୋଟ ଛୋଟ ଯେଉଁ ଏଇ ଗାଡ଼ି ଦେଖାଉଛନ୍ତି, ଏଠି ସେପଟ ସାଇଡ଼୍ରେ ଗାଡ଼ି ଥାଏ। ଏମାନେ ଏଠି ରେଣ୍ଟେଡ଼ ନିଅନ୍ତି ଏବଂ ଗାଡ଼ିକି ସକାଳୁ ଆଣିକି ଏଠି ରିପ୍ରେଜେଣ୍ଟ କରନ୍ତି। ଏମାନେ କେହି ଘରକୁ ନିଅନ୍ତିନି ଗାଡ଼ି। ଆସୁନ ଦେଖେଇବି, ଏଇଟା ନର୍ମାଲ୍ ଆମ ଓଡ଼ିଶା ଭଳିଆ ତେଲ ଭାଜି ମାର୍କେଟ। ଏଠି କିଛି ସ୍ପାଇସି ଆଇଟମ୍ ଦେଇକି ସରି ଏଠି ଚିକେନ୍କୁ ଏଭଳିଆ ଫ୍ରାଏ କରାହେଇଛି।